ହାଏ ସାଙ୍ଗମାନେ, ଆଜି ବର୍ଷା ପାଗରେ ଚାଲ ଟିକେ ଶାଗ ଖରଡ଼ା ବନେଇକି ଖାଇବା। ଶାଗ ଖରଡ଼ା ଆମର ଟିକେ ଗାଁ ଷ୍ଟାଇଲରେ ବନେଇବା ଆଜି ଇଚ୍ଛା ହେଲା। ସେଥିପାଇଁ ଆମ ଗାଁରୁ ଟିକେ ଶାଗ ଫାଗ, ବିଭିନ୍ନ ପ୍ରକାରର ଶାଗ ଆସିଥିଲା। କ'ଣ କରିବୁ କ'ଣ କରିବୁ ଭାବିକିନା ମୁଣ୍ଡରେ ପଶିଲା, ଚାଲ ଶାଗଟାକୁ ଖରଡ଼ି ଦେବା। ଟିକେ ଭେଣ୍ଡି ଭେଣ୍ଡି ଥିଲା ଆମ ଘରେ, ପକେଇକିନା ଟିକେ ଖରଡ଼ି ଦେବା ଆଉ ଗାଁ ଷ୍ଟାଇଲର। ଆଉ ସେଥିପାଇଁ ଆମେ ସବୁ ଶାଗ ଫାଗ ବାଛିଦେଲୁ, ପରିବା ଫରିବା କାଟିକିନା ଟିକେ ଛୁଙ୍କ ମାରିକିନା ତେଲରେ ଲଙ୍କା ଫଙ୍କା ଶାଗ ପରିବା ପକେଇକିନା ତାକୁ ଟିକେ ଭାଜିକି ଭଲସେ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଲୋ ମା ଲୋ, କି ପାଗ ହେଇଛି! ଏ ପାଗରେ ତ ଶାଗ ଖାଇଲେ କି ମଜା! କିଛି ସମୟ ଗଲା ପରେ ଶାଗଟା ଟିକେ ସିଝିଯିବ। ତା ଦେହରେ ଟିକେ ରସୁଣ 3-4 ପାଖୁଡ଼ା ଟିକେ ଛେଚିଦେବା ଭଲସେ। ତାପରେ ତାକୁ ଟିକେ ଶାଗରେ ପକେଇ ତାକୁ ଟିକେ କିଛି ସମୟ ଘାଣ୍ଟିବା। ରସୁଣ ପକେଇଲେ ରସୁଣର ଯେଉଁ ବାସ୍ନାଟା ଆସିବ, ଶାଗଟା ପୁରା ଟେଷ୍ଟି। ଆଉ ତାପରେ ମୋ ମା କ'ଣ କଲେ, ଗୋଟେ ଚରଖାଟେ ଆମ ଘରେ ଥିଲା, ସେଇଥିରେ ଆଣିକି ଶାଗ ପୁରା ଭଲସେ ଘାଣ୍ଟି ଦେଲେ। ଶାଗ ହେଇଗଲା ରେଡ଼ି।